ଏବଂ ଯେଉଁଥିପାଇଁ ଯଥେଷ୍ଟ ଦୂରରେ ରହି ହିଁ ଭିଜୁଆଲ କଏଦ କରାଯାଉଛି। ଏ ସିଧାସଳଖ ଚିତ୍ର ସତ୍ରୁପା ଆମେ ଯାହା ଭିଜୁଆଲ ଦେଖୁଛୁ, ଯାହା ଆପଣ କ୍ୟାମେରା ପର୍ସନ ଆମକୁ ଦେଖାଉଛନ୍ତି ଯେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିସାରିଛନ୍ତି ବୋଧହୁଏ ମହାମହିମ, ଏବଂ ସେଠାରୁ ବାହାରି ଆଉ କ'ଣ କାର୍ଯ୍ୟକ୍ରମ ରହିଛି ମହାମହିମଙ୍କର? ନା ସିଧାସଳଖ ରାଜଭବନ ଯିବେ, ସେଠି ରାତ୍ରି ରହଣି କରିବେ, କ'ଣ ଖବର ରହୁଛି ଏ ବାବଦରେ ସତ୍ରୁପା? ଦେଖନ୍ତୁ ନିବେଦିତା, ରାତି 8ଟାରେ ଯେଉଁ ରହିଛନ୍ତି ସେ ରାଜଭବନକୁ ପହଞ୍ଚିବେ ବୋଲି ମହାମହିମଙ୍କର ଯେଉଁ ଆସିଥିଲା ସିଡ୍ୟୁଲ ସେଠି ଲେଖା ହେଇଛି। କିନ୍ତୁ ଯେଉଁ ରହିଛି ବର୍ତ୍ତମାନ 5:30 ହେଇଛି, 5:30ରୁ 8ଟା ଭିତରେ କିଛି ସାନ୍ତାଳୀ ଦେବତାଙ୍କୁ ସେ ଦର୍ଶନ କରିବେ ବୋଲି ଯାହା ପ୍ରାରମ୍ଭିକ ଭାବରେ ସୂଚନା ମିଳୁଛି। ସୂଚନାଟି ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇନଥିଲେ ମଧ୍ୟ ପ୍ରାରମ୍ଭିକ ସୂଚନା ଯାହା ହସ୍ତଗତ ହୋଇଛି ବିଶେଷ ସୂତ୍ରରୁ, ଆମେ ସେହି ଖବର ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ କ୍ୟାର୍କେଟ୍ ବ୍ୟବସ୍ଥାକୁ କିଭଳି ଭାବରେ ଦ୍ୱିଗୁଣିତ କରାଯାଇଥିବା ବେଳେ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ ଏଇଠୁ ସେ ଯେଉଁ ରହିଛି କିଛି ସାନ୍ତାଳୀ ଦେବତାଙ୍କୁ ମଧ୍ୟ ଦର୍ଶନ କରିବେ। ଏବଂ ଦେଖନ୍ତୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେତେବେଳେ ସେ ଦର୍ଶନ କରିଲେ ସେହି ସମୟରେ ଯେତେବେଳେ ପୁଷ୍ପମାଲ୍ୟ ସେ ଦେଲେ ସେତେବେଳେ ସେ ଭାବବିହ୍ୱଳ ହୋଇଯାଇଥିଲେ ବୋଲି ମଧ୍ୟ ଯାହା ସୂଚନା ମିଳିଛି। ସାନ୍ତାଳୀ ଯେଉଁ ସାନ୍ତାଳୀ ଭାଷା, ଆଦିବାସୀ ଲୋକଙ୍କର ହକ୍, ଲଢ଼େଇ ଏସବୁ ପାଇଁ ଯେଉଁ ତାଙ୍କର ଯେଉଁ ଅବଦାନ ସେ ମଧ୍ୟ କହିଛନ୍ତି। ଦେଖନ୍ତୁ କ୍ୟାମେରା ପର୍ସନ ଦେଖାଉଛନ୍ତି ଲଗାତାର ଭାବରେ, ସେ ଭିଜୁଆଲ ଦେଖାଉଛନ୍ତି। ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଆସିକି ପହଞ୍ଚି ସାରିଲେଣି ଏବଂ ସେ ଭିଜୁଆଲ ଦେଖାଉଛନ୍ତି କ୍ୟାମେରା ପର୍ସନ। ଦେଖନ୍ତୁ ଏଇଠୁ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ କ୍ୟାର୍କେଟ୍ ରହିଛି ତାଙ୍କ ସହିତ ଯେଉଁମାନେ ଆସିଥିଲେ ସେମାନେ ମଧ୍ୟ ମହାମହିମଙ୍କର ସହିତ ଆଗକୁ ବଢ଼ୁଛନ୍ତି ଏବଂ ଏଇଠୁ ଇଏ ଦେଖୁଛନ୍ତି ଆପଣ ସିଧାସଳଖ ଦେଖୁଛନ୍ତି। ଏଇଠୁ ମହାମହିମ ରାଷ୍ଟ୍ରପତି ଯେଉଁ ରହିଛନ୍ତି କିଛି ସାନ୍ତାଳୀ ଦେବତା ଯେଉଁମାନଙ୍କୁ ସେମାନେ ଆଦିବାସୀମାନେ ପୂଜା କରନ୍ତି ସେମାନଙ୍କର ଗୋଟେ ଦର୍ଶନ କରିବେ ଏବଂ ସେହି ଜାଗାକୁ ସମ୍ପୂର୍ଣ୍ଣ ଭାବରେ ଗଣମାଧ୍ୟମକୁ ବାରଣ କରାଯାଇଛି ଏବଂ କାହିଁକିନା ସେ ବ୍ୟକ୍ତିଗତ ଭାବରେ ସେ ଜାଗାକୁ ସେ ଯାଉଛନ୍ତି। ଇଏ କାର୍କେଟ ସୁରକ୍ଷା ଆପଣ ଦେଖୁଛନ୍ତି କିଭଳି ଭାବରେ ମହାମହିମଙ୍କର ୟା ଭିତରେ ମହାମହିମ ରାଷ୍ଟ୍ରପତି ହାତ ଯୋଡ଼ି ଯେଉଁ ରହିଛି ଅଭିଭାବକ ମହିମଙ୍କର ଏ ଭିଜୁଆଲ୍ସ ଆପଣ ଦେଖୁଛନ୍ତି। କରାଯାଇଥିବା ବେଳେ ତାଙ୍କର କାର୍କେଟ ମଧ୍ୟ ଏଇ ରାସ୍ତାକୁ ଦେଇକି ଯାଉଛି। ନିବେଦିତା ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆମେ ଦେଖାଉଛୁ କିଭଳି ଭାବରେ ମହାମହିମଙ୍କର କାର୍କେଟ ଏଠୁ ବାହାରିକି ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏଇ କାର୍କେଟରେ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କନକବର୍ଦ୍ଧନ ସିଂହଦେଓ ଉପମୁଖ୍ୟମନ୍ତ୍ରୀ ସମସ୍ତେ ଗୋଟିଏ ଗାଡ଼ିରେ ବସିକି ଆଗକୁ ବଢ଼ିଲେ ଏବଂ ଏଠୁ ସିଧାସଳଖ ଭାବରେ ଯାଉଛନ୍ତି। ନିହାତି ଆମେ ଦେଖିପାରୁଛୁ ମଧ୍ୟ ସତ୍ରୁପା ଭିଜୁଆଲ ମାଧ୍ୟମରେ ମହାମହିମଙ୍କ କାର୍କେଟ ବାହାରି ସାରିଛି ଏବଂ ସାଥିରେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ରହିଛନ୍ତି। ଏବଂ ଯାହା କହୁଥିଲେ ଯେ ବ୍ୟକ୍ତିଗତ ଭାବରେ ସେ ଯେଉଁମାନେ ହୋଇଛନ୍ତି ସାନ୍ତାଳୀଙ୍କ ଦେବତା, ସାନ୍ତାଳୀ ଦେବତାଙ୍କୁ ବ୍ୟକ୍ତିଗତ ଭାବରେ ଭେଟିବା ପାଇଁ ଯାଉଛନ୍ତି ବା ଦର୍ଶନ କରିବା ନିମନ୍ତେ ଯାଉଛନ୍ତି ଏବଂ ତାଙ୍କ ଗାଡ଼ି ବର୍ତ୍ତମାନ ବାହାରି ସାରିଛି ଏବଂ ଯାହା କାର୍ଯ୍ୟସୂଚୀ ରହିଛି ଯେ ରାତି 8ଟା ସମୟରେ ସେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବେ ରାଜଭବନକୁ ଏବଂ ସେଠାରେ ରାଜଭବନରେ ଆଜି ରାତ୍ରି ରହଣୀ କରିବେ। ଆସନ୍ତାକାଲି କାର୍ଯ୍ୟକ୍ରମ ରହିଛି ଏବଂ ଭବ୍ୟ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ମହାମହିମ ଓଡ଼ିଶା ଆସିଛନ୍ତି, ନୌସେନା ଦିବସ ଅବସରରେ ବିରାଟ କାର୍ଯ୍ୟକ୍ରମ ରହିଛି ଯେଉଁଥିରେ ମୁଖ୍ୟ ଅତିଥି ଭାବେ ତିନି ସେନାର ମୁଖ୍ୟ, ଯାହାଙ୍କୁ ଆମେ କହିବା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ଉପସ୍ଥିତ ରହିବେ, ଯେଉଁଥିପାଇଁ ସେ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚିବା ପରେ ସିଧାସଳଖ ନୀଳାଦ୍ରି ବିହାର ଆସି ସେଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସେଠାରୁ ବର୍ତ୍ତମାନ ତାଙ୍କ ଗାଡ଼ିଟି ବାହାରି ସାରିଛି, ଯାହା ସିଧାସଳଖ ଚିତ୍ର ଆମେ ଦେଖୁଛନ୍ତି। ଯାହା ସତ୍ରୁପା ସାମନ୍ତରାୟ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମକୁ ଚିତ୍ର ଦେଖାଉଥିଲେ ଯେ ଗାଡ଼ି ବର୍ତ୍ତମାନ ରାଷ୍ଟ୍ରପତିଙ୍କର ବାହାରି ସାରିଛି ଏ କାର୍ଯ୍ୟକ୍ରମ ସ୍ଥଳରୁ ଏବଂ ସେଠାରୁ ବାହାରି ସେ ସାନ୍ତାଳୀ ଦେବତାଙ୍କୁ ଦର୍ଶନ କରିବା ନିମନ୍ତେ ଏଠାରୁ ସେ ବାହାରି ସାରିଛନ୍ତି ଏବଂ ଯେହେତୁ ଏହା ତାଙ୍କର ବ୍ୟକ୍ତିଗତ ତେଣୁ କୌଣସି ପ୍ରକାର କାହାରିକୁ ଅନୁମତି ନାହିଁ ଏ ବିଷୟରେ ଖବର ପ୍ରସାରଣ ପାଇଁ ଏବଂ ସେଠାର ଭିଜୁଆଲ ମଧ୍ୟ ଦେଖିବା ସମ୍ଭବ ନୁହେଁ ଯେହେତୁ ସେ ବ୍ୟକ୍ତିଗତ ଭାବରେ ଯାଉଛନ୍ତି। ତେଣୁ ଆମେ ମୋଟାମୋଟି କହିପାରିବା ଯେ ମହାମହିମଙ୍କୁ ଅପେକ୍ଷା ଥିଲା, ଓଡ଼ିଶାରେ ଆସି ପହଞ୍ଚି ସାରିଛନ୍ତି। ବିମାନବନ୍ଦରରେ କିଛି ସମୟ ପୂର୍ବରୁ ପହଞ୍ଚିବା ପରେ ତାଙ୍କୁ ପୁରା ସୁରକ୍ଷା ବଳୟ ମଧ୍ୟରେ ନୀଳାଦ୍ରି ବିହାର ଅଣାଯାଇଥିଲା, ଯେଉଁଠିକି ସେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିସାରିବା ପରେ ତାଙ୍କ କାର୍କେଟ ଏବଂ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ମୋହନ ଚରଣ ମାଝୀ, ତା ସହିତ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ମନ୍ତ୍ରୀ ରହିଛନ୍ତି, ତାଙ୍କ କାର୍କେଟ ବର୍ତ୍ତମାନ ବାହାରି ସାରିଛି।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।